3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳପୁର ଗ୍ରାମରେ ପୂର୍ବ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ। ସୂଚନାଯୋଗ୍ୟ, ବଳପୁର ଗ୍ରାମର ଦୁଇ ପରିବାର ମଧ୍ୟରେ ଆଗରୁ ଜମିବାଡ଼ି କନ୍ଦଳ ଲାଗି ରହିଥିଲା। ଆଜି ହଠାତ୍ କଥା କଟାକଟି ହେବାରୁ ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା। ପରେ ଦୁଇ ପରିବାରର 3 ଜଣ ଆହତ ହୋଇ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୀରଗୋବିନ୍ଦପୁର ଛକରେ ଦୁର୍ଘଟଣା। ପୁରୀ ପଟୁ ଆସୁଥିବା ବେଳେ ବାଇକ୍ ପଛପଟୁ ଧକ୍କା ଦେଇଥିଲା ଆଉ ଏକ ବାଇକ୍। ଫଳରେ ଦୁଇଟି ଯାକ ବାଇକ୍ ତଳେ ପଡ଼ି ଚାଳକ ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଆସି ଉଦ୍ଧାର କରି ଆମ୍ବୁଲାନ୍ସରେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ବାଇକ୍ ଚାଳକ 2 ଜଣ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ଥାନା ଛକ ନିକଟରେ କଣାସ ଆଇଆଇସି ରାକେଶ ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ସତ୍ୟଭାମା ସାହୁଙ୍କ ନେତୃତ୍ୱରେ ହେଲମେଟ୍ ଚେକିଂ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅମାନିଆ ଚାଳକ, ବିନା ହେଲମେଟ୍ରେ ଗାଡ଼ି ଚାଳନା କରୁଥିବା ଚାଳକ ଏବଂ ମଦ୍ୟପ ଚାଳକଙ୍କୁ ଅଟକାଇ ଫାଇନ୍ କଟାଯାଇ ସଚେତନ କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ 11 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଜନସାଧାରଣଙ୍କର ରହିଥିବା ବିଭିନ୍ନ ସମସ୍ୟା ଏବଂ ଅଞ୍ଚଳବାସୀଙ୍କ ସୁଖ ଦୁଃଖ ବୁଝିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରି ସ୍ଥାନୀୟ ଜନତାଙ୍କୁ ଅବଗତ କରାଇଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର।